ତ ନା ଯଦି ଦରକାର ଅଛି ତମେ ତ ଭଡ଼ା ଦିଏ ନା, ତମକୁ କେହି ଦେବେନି। ମୁଁ କହିଲି ହଁ ସେଇଟା ବି ଠିକ କଥା ନା, ତାହେଲେ ତମେ ମତେ ଯଦି ଗୋଟେ ଦବ ତାହେଲେ ମୁଁ ତମର କରେଇଦେବି। ତାପରେ ଆମେ ଦି ଜଣ ଭାବି ସାରିଲା ପରେ କହିଲୁ ହଉ ଠିକ ଅଛି ଗୋଟାଏ ତ ନବ। ତାପରେ ଗୋଟାଏ ମାନେ କେତେ ମ୍ୟାଡମ? ଗୋଟେ 42,000। ତାପରେ ଏମିତି ତ ଧୀରେ ଧୀରେ ଚାଲିଲା ଆଉ। ନା କଣ କହୁଛ? ଅନିତା ଥାଟୋଇ ଯାଜପୁର। ପଟରା ପଟରା ଉଠାନ୍ତୁ ଯାଜପୁର। ଆଜ୍ଞା ମ୍ୟାଡମ, ସେ ଆପଣ ଘର ପାରା ଭଡ଼ା ରହୁଥିଲେ କେତେ ଦିନ ରହୁଥିଲେ? ଆପଣ କେମିତି ପରିଚୟ? 7 ବର୍ଷ 8 ବର୍ଷ ହେଲାଣି। 8 ବର୍ଷ ପରିଚୟ? ଆଜ୍ଞା। ସେ ଭଡ଼ା କେମିତି କଣ? ସେ ଆପଣଙ୍କୁ ଥରକୁ ଥର କହିକି ଚାରିଟା ଫାଇନାନ୍ସ କରିନେଲେ ଆପଣ ଜାଣିପାରିଲେ? ନା ନା, ସେ କହିକି ଆଉ ମୁଁ କହିଲେ ମୋର ଲୋନ୍ ଦରକାର ନାହିଁ। ନା ନାଇଁ ଆସ, ତମର ମୋର ଗୋଟେ ଏମର୍ଜେନ୍ସି, ମୁଁ ତମକୁ ଯେହେତୁ ତମ ଅସୁବିଧା ସମୟରେ ତମକୁ ମୁଁ ସାହାଯ୍ୟ କରେଇ ଦେଇଛି ତ ତାହେଲେ ମତେ ଟିକେ ସାହାଯ୍ୟ କରିବନି? ଆମେ ସାର ଗୋଟେ ବିଶ୍ୱାସରେ ହିଁ ତାକୁ ଦେଇଦେଲୁ। କଣ କଣ ଡକ୍ୟୁମେଣ୍ଟ ନେଇଥିଲେ ସେ ଆପଣଙ୍କ ଠାରୁ ଲୋନ୍? ଆମର ଆଧାର କାର୍ଡ, ଭୋଟର କାର୍ଡ ଆଉ ବ୍ୟାଙ୍କ ପାସ୍ବୁକ୍। ଆପଣଙ୍କ ଠାରୁ ଫିଙ୍ଗରପ୍ରିଣ୍ଟ ନେଇଥିଲେ? ହଁ, ଫିଙ୍ଗରପ୍ରିଣ୍ଟ କହିଲେ ଅପଡେଟ୍ ହବ ନହେଲେ ତମ ଲୋନ୍ କେମିତି ଆସିବ? ଆମେ ଜାଣିବା ନାହିଁ। ଆପଣ ବ୍ୟାଙ୍କ ଯାଇଥିଲେ? ବ୍ୟାଙ୍କ ସାର ଆମେ କୋଉଠି ପ୍ରାୟ ଦେଖିଥିଲୁ, ପ୍ରାୟ ଦେଖିଥିଲୁ। ଆପଣ ବ୍ୟାଙ୍କ ବି ଯାଇନାହାନ୍ତି? ଆପଣ ଘର ପାଖରେ ଯେହେତୁ ଆମେ କହିଲୁ କି ନାଇଁ କୋଉଠି ଏତେ ସବୁ ନା ସେସବୁ ଜାଣିବା କିଛି ଦରକାର ନାହିଁ। କେତେ ଟଙ୍କା ଆପଣଙ୍କ ପାଖରୁ ଯାଇଛି? ଅନିତା ଥାଟୋଇ ବୋଲି ଜଣେ ଆମ ଘରକୁ ଆସିଲେ, କହିଲେ ତମର ଲୋନ୍ କରିବ। ମୁଁ କହିଲି ମୋର ଓଟି ପଡ଼ିଛି, କେଉଁଥିରେ ଲୋନ୍ ହେଉନି। କହିଲେ ମୁଁ ତମର କରେଇଦେବି, ତମେ ଯଦି ମୋତେ ଅଧା ଦେବ ମୁଁ ତମର କରେଇଦେବି। ପଇସା ସମସ୍ତଙ୍କୁ ଦରକାର। ଆମେ ଫାଷ୍ଟ ଗଲୁ, ଆମର ଲୋନ୍ କରେଇଦେଲେ ଥରେ 30, ତାପରେ 70, ଅଧା ଅଧା ନେଇକି ସବୁ ସୁଝିଲେ। ଏବେ 115,000 ଆସିଲା, କହିଲେ ମୋତେ ଅଧା ଦିଅ, ତମର ମୁଁ କରେଇଦେବି। ମୁଁ କହିଲି ମୋର ଦରକାର ଅଛି, ମୁଁ ଏବେ ମୁଁ ସୁଝି ବି ପାରିବିନି। କହିଲେ ସାର୍ କହିଲେ ଆଉ ତମେ ଯଦି ନ ଦେବ ତାଙ୍କର ମୁଁ ତମର ଲେଖେଇଦେବିନି। ଚନ୍ଦନ ସାର୍ ଏଇ କଥା କହିଥିଲେ ଭାରତ ଫାଇନାନ୍ସର। ସେ ଆମ ଲେଖେଇବାକୁ ଯଦି ମୁଁ ଅନିତାକୁ ନଦେବି ଆମର ଲେଖେଇଦେବିନି କହିଲେ। ଆମେ ହେଠୁ ହଁ ମାରିଲୁ, ଦି ଜଣ ଯାକ ହଁ କଲୁ। ଯେମିତି ସେ ମୋର ଲେଖେଇଦେଲେ, ସେ ଲେଖିଲେ ଯେମିତି ମୋର 80,000 ଟଙ୍କା ସେ ନେଲେ। ମୋତେ କହିଲେ ଆଉ 30,000 ତମର ଫୋନ୍ ପେକୁ ଛାଡ଼ୁଛି, ଆଉ ବାକି ତକ ଦେବି ଦେବି କହିକି ଦେଇନାହାନ୍ତି 80,000 ଟଙ୍କା ନେଇକି। ଏବେ ମୁଁ ଶୁଣିବାକୁ ପାଉଛି କୁଆଡ଼େ ପଳେଇ ଯାଇଛି, ନେଇ ଚାଲିଛନ୍ତି। କହିଲେ କି ମୋର ମା ଦେହ ଖରାପ, ଭାଇ ଦେହ ଖରାପ, ଆମେ ତମକୁ ସାହାଯ୍ୟ କରୁଛୁ, ଆମକୁ ତମେମାନେ ସାହାଯ୍ୟ କରିବନି, ଏହା କହି ଠକି ଲଗି ନେଇଛନ୍ତି। ଠକିବାର ଗୋଟେ ସୀମା ଥାଏ। ତ ଗୋଟେ ଅନିତା ଥାଟୋଇ ବୋଲି ଯୋଉ ଝିଅଟି, ଏ ଝିଅଟି ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାନଙ୍କ ଠାରୁ ଏ ଅନିତା ଥାଟୋଇ ବର୍ତ୍ତମାନ 60 ଲକ୍ଷ ଟଙ୍କା ଲୁଟି ନେଇଛି। 60 ଲକ୍ଷ ତ ଆଜ୍ଞା ଦେଖନ୍ତୁ, ଗୋଟେ ଉଜ୍ଜୀବନୀ, ଆଉ ଗୋଟେ ଭାରତ ଫାଇନାନ୍ସ, ଆଉ ଗୋଟେ ହଉଛି ଆରଣା, ଆଉ ଗୋଟେ ହଉଛି ମୁଥୁଟ୍, ହେଲା କି ଆଜ୍ଞା? ତେଣୁ ଏଇଭଳି 4-5ଟା ଫାଇନାନ୍ସରୁ ବର୍ତ୍ତମାନ 60 ଲକ୍ଷ ଟଙ୍କା ଏ ଝିଅ ଲୁଟି ନେଇଛି। ତ ପୁଣି ଏମାନେ କେହି ବ୍ୟାଙ୍କ କେଉଁଠି ଜାଣିନାହାନ୍ତି। ତ ଆଜ୍ଞା, ବ୍ୟାଙ୍କ ନ ଜାଣିକିରି ଲୋନ୍ କିପରି ବ୍ୟାଙ୍କ ଦେଲା, ୟା ଦେହରେ ନିଶ୍ଚିନ୍ତ ରୂପେ ବ୍ୟାଙ୍କ ମ୍ୟାନେଜର ଜଣଙ୍କ ବନ୍ଧା ହେବା ନିହାତି ଦରକାର। ତ ଆଜ୍ଞା, ବ୍ୟାଙ୍କ ମ୍ୟାନେଜର କିଛି ଦଲାଲ ମାନଙ୍କୁ ରଖି ଗାଁ ମାନଙ୍କୁ ପଠେଇ ଏଇଭଳି ସବୁ ଯୋଉ କାର୍ଯ୍ୟ କରୁଛି ସରକାର, ଦିନକୁ ଦିନ କେତେ ଚୋର ମାନଙ୍କୁ ଧରିବେ? ପୋଲିସର ମଧ୍ୟ ମୁଣ୍ଡ ବିନ୍ଧା ହେଇଗଲାଣି, ଏଇଭଳି ଚୋରମାନେ ଯୋଉ ଗାଁ ଗହଳିରେ ସକ୍ରିୟ ହେଇ ଉଠିଲେଣି। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଏଇ ଯୋଉ ଭଉଣୀମାନେ, ମା ମାନେ ବରଗଡ଼ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ତ ବର୍ତ୍ତମାନ ସେ ନ୍ୟାୟ ଚାହୁଁଛନ୍ତି କେବଳ ଫିଙ୍ଗର ପ୍ରିଣ୍ଟ ଆଉ ଆଧାର କାର୍ଡ ଜରିଆରେ ତାଙ୍କ ଠାରୁ ଲୁଟ୍ ହେଇଛି 60 ଲକ୍ଷ। ଯେତେବେଳେ ବ୍ୟାଙ୍କର କର୍ମଚାରୀ ତାଙ୍କ ଘରେ ପହଞ୍ଚିଲେ ଭଡ଼ା ଘରେ, ତ ସମସ୍ତେ ଓଡ଼ିଶାର କୌଣସି ଜାଗାରୁ ଆସି, କେଉଁ କେଉଁ ଜାଗାରୁ, ଯାଜପୁରରୁ କିଏ, ନୟାଗଡ଼ରୁ କେଉଁଠୁ କେଉଁଠୁ ଆସିକି ତ ଏଠି ବର୍ତ୍ତମାନ ଅଛନ୍ତି। କୋଉଠି ରହୁଛ ମା ମାନେ? କୋରଡ଼କଣ୍ଟାରେ। କୋରଡ଼କଣ୍ଟାଟା ଯାଉଛି ଆମର ବରଗଡ଼ ଥାନା ଅଣ୍ଡରରେ, ସ୍ପେସ୍ ଅଫ୍ ଅକ୍ୱେନ୍ସ। ତେଣୁ ନିହାତି କ୍ରମେ ବରଗଡ଼ ଥାନା ଉପରେ ଗରିବ ମା ମାନଙ୍କର ବିଶ୍ୱାସ ଅଛି, ତ ସମସ୍ତଙ୍କୁ ନ୍ୟାୟ ମିଳିବ। ଆଉ ଇଏ ଯେଉଁ ଝିଅ ଅନିତା ଥାଟୋଇ, ତାର ବାପା, ତାର ମା, ତାର ଭିଣେଇ ଭଉଣୀ, ଆଉ ତାର ଜଣେ ବ୍ୟାଚଲର ଭାଇ, ତ ଏମାନେ ସମସ୍ତେ ଆଜ୍ଞା ହଉଛନ୍ତି ଆକ୍ୟୁଜ୍। ତ ସମସ୍ତେ ଏ ମା ମାନଙ୍କୁ ଧମକ ଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ତେଣୁ ସେ ଝିଅ ମଧ୍ୟ ଜୋରସୋରରେ କହିଛି ପୋଲିସ ତାର କୌଣସି କିଛି କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆଜ୍ଞା, ସମସ୍ତଙ୍କ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାକୁ ଜଣେଇ ଦିଆଯାଉଛି ଯେ ଏଇଭଳି ସଂସ୍ଥାରୁ ଯଦି କିଛି ଦଲାଲ ମାନେ କିମ୍ବା କୌଣସି କର୍ମଚାରୀ ଆସି ଆପଣମାନଙ୍କୁ ପ୍ରଲୋଭନ କରନ୍ତି କିମ୍ବା ଆପଣଙ୍କ ଠାରୁ ଲୋନ୍ ନବା ନାଁରେ
টিপচিহ্ন নিয়ন্তি আপন মানে কোনসি জায়গায় টিপচিহ্ন দেবে নাই, কেবল ফিঙ্গর প্রিন্টরে কেতে কোন ঘটনা ঘটিযিব তো সেইটা কহিব নাই। তেণু আমার সমস্তঙ্কর বিশ্বাস তো বর্তমান মা মানুষ বরগড় থানা যে 22 জন অনেক মোর ক্লায়েন্ট তাঙ্কু ন্যায় দেবে, সমস্তঙ্কর এতলা পঞ্জীকরণ হবো।